ନିକଟରେ ସରିଯାଇଛି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଆଗାମୀ ଚଳଚ୍ଚିତ୍ର ଲଭ୍ ଇନ୍ ଲଣ୍ଡନର ଫଟୋସୁଟ୍। ଅନୁଭବ ମହାନ୍ତିଙ୍କ ଜନ୍ମଦିନରେ ରିଲିଜ୍ ହୋଇପାରେ ଲଭ୍ ଇନ୍ ଲଣ୍ଡନର ଫାଷ୍ଟ ଲୁକ୍ ପୋଷ୍ଟର। ଅନୁଭବଙ୍କ କହିବା କଥା, ଯଦି ସିନେମାର କାମ ଠିକ୍ ଟାଇମ୍ରେ ଏବଂ ଭଲରେ ସରିଯାଏ ତେବେ ସିନେମାଟି ଆସନ୍ତା ବର୍ଷ ଜାନୁଆରୀ 19 ତାରିଖରେ ସିନେମା ହଲ୍ରେ ସିନେମାଟି ରିଲିଜ୍ କରାଯିବ। ତେବେ ଆପଣମାନଙ୍କ ମଧ୍ୟରୁ ଅନୁଭବଙ୍କ ଆଗାମୀ ଚଳଚ୍ଚିତ୍ର ଲଭ୍ ଇନ୍ ଲଣ୍ଡନକୁ ଦେଖିବା ପାଇଁ କେତେଜଣ ଏକ୍ସାଇଟେଡ୍ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏବଂ ଏହିଭଳି ଆଗକୁ ସିନେମା ସମ୍ପର୍କିତ ଛୋଟ ମୋଟ ସୂଚନା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଧନ୍ୟବାଦ।